ରାଘବ ଭାଇ, କଣ ସ୍ମାର୍ଟ ଲାଗୁଛ! କାଲି ରାତିରେ ବୋଧେ ଘଟଣା ଘଟେଇଛ ଆଉ। ଘଟଣା? ହଁ। କୋଉ ଘଟଣା ବେ? କାଇଁ, କାଲି ରାତିରେ ତମେ ରାକ୍ଷୀ ଘରକୁ ଯାଇନ? ନାଇଁ ତ। କି କଥା! ତୋ ଦେହ ଛୁଇଁ ଯାଇନି। ଆରେ, ମୁଁ ରଘୁପତିକୁ କହିକି ପଠେଇଲି, ରାଘବ ଭାଇକୁ କହିବୁ ରାକ୍ଷୀ କହିଛି ମଙ୍ଗଳବାର ରାତି 12ଟା ବେଳକୁ ତା ଘରକୁ ଯିବା ପାଇଁ। ଶ୍ୱଶୁର ପୁଅ ବେ, ତୁ ତାକୁ କହିଲୁ, ସେ ନିଜେ ପଳେଇଗଲା କି କଣ ଆଉ? ସିଏ ତ ଆଇଛି ଆଉ। ଏ ନା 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 ନା। ଏ ଏ, ଚନ୍ଦୁ, ଚନ୍ଦୁ, ଆବେ କାଲି ସୋମବାର ଥିଲା, ଆଜି ମଙ୍ଗଳବାର। ଓ। ହଁ, ଆଜି ମଙ୍ଗଳବାର। ଆଜି ମଙ୍ଗଳବାର? ଆଜି ହଁ। ମଙ୍ଗଳବାର? ହଁ। ତାହେଲେ ମାଡି ଚାଲ, ମାଡି ଚାଲ, ପଛ ଘୁଞ୍ଚା ନାହିଁ ବୀରର ଜାତକେ। ଆବେ, ଯିବି କେମିତି? ଗୋଟେ କାମ କରିବ। କଣଟା? କଳା ଚାଦରଟେ ଘୋଡେଇ ହବ। ଠିକ ରାତି 12ଟା ବେଳକୁ ତା ଘର ଆଗରେ ଛିଡା ହେଇକି ଷଣ୍ଢ ଭଳିଆ ବୋବେଇବ, ହାମା ହାମା। ହମ୍ବା ହମ୍ବା। ସେମିତି ନାହିଁ। ଆଉ? ଷଣ୍ଢ ମୁଡରେ ଥିଲେ କେମିତି ବୋବାଇ? ଓହୋ ହୋ। ହାମା। ଓଭରା ଷଣ୍ଢ ଯେମିତି ହୁଅନ୍ତି? ହଁ। ହମ୍ବା ହମ୍ବା। ହଁ। ହଁ, ମାପ ମିଳିଗଲା। ମିଳିଗଲା ତ? ତାପରେ ତମେ ବୋବେଇଲା ପରେ ସେ ଧୀରେ କିନା ଓଢଣାଟା ଦେଇକି ଘରୁ ବାହାରିବ। ତାପରେ କଥା? ତାପରେ ଓଢଣାଟା ଏମିତି କଡେଇବ, କଡେଇକି ଆଖିଟା ମାରିବ। ତାପରେ ଧୀରେ ଧୀରେ ଚାଦରଟା ଆଡେଇକି ତାପରେ, ତାପରେ କଣ ହବ? ତାପରେ ମୁଁ ଆଉ କଣ କହିପାରିବି? ମୁଁ ଛୋଟ ପିଲାଟା। ତାପରେ ଯାହା ଘଟିବ ସେଟା ତମ ତା ଭିତରେ ଅକୁହା କଥା ନା ଆଉ। ଏ, ସେଠି ମେଡିସିନ ଦୋକାନ।